ସକାଳେ ମୁଁ ପରିବା କାଟୁଥିବା ସମୟରେ ମୋର ନଜର ପଡ଼ିଲା ଯାଇକି ଆମ ଘର ଦୁଆର ମୁହଁ ପାଖରେ। ତ ଦେଖିଲା ବେଳକୁ ଗୋଟେ ଚଢ଼େଇ ଛୁଆଟା ଆସି ସେଠି ବସିଛି। ଆଉ ମୁଁ ପାଖକୁ ଗଲି, କିସ ଚଢ଼େଇ ଛୁଆଟା ଦେଖିବି, ଚାରିଆଡ଼େ ଦେଖିଲି କୁଆଡ଼ୁ ଆସିଛି ଚଢ଼େଇ ଛୁଆଟା। ତାପରେ ପାଖକୁ ଯାଇ ଦେଖିଲି, ପାଖକୁ ଯାଇ ଦେଖିଲା ବେଳକୁ କପୋତ ଛୁଆଟେ ଏଠି ଆସି ବସିଛି। କାଲି ରାତିରେ ଯେଉଁ ଝଡ଼ ବର୍ଷା ହେଲା ଆଉ ସେଇଥିପାଇଁ ତାର ବସା ଭାଙ୍ଗି ଯାଇଛି, ସେ ଉଡ଼ି ପାରିନି। ଛୋଟିଆ ଛୁଆଟା ତ ଉଡ଼ି ପାରିଲାନି, ସେ ଆସି ଆମ ଦୁଆର ମୁହଁରେ ବସିଛି। ଯେହେତୁ ସେ ଉଡ଼ିବା ଶିଖିନି ତ ଚାଲି ଚାଲି ଆସି ଆମ ଦୁଆର ମୁହଁରେ ବସିଛି। ଆଉ ମୁଁ ଦେଖିଲି, ତାକୁ ଧରିକି ଗୋଟେ ଝୁଡ଼ିରେ ରଖିଦେଲି, କାହିଁକିନା ମୋ ପୁଅ ଚଢ଼େଇ ଛୁଆ ବହୁତ ଭଲ ପାଏ, ସେ ଆସିଲେ ଦେଖିବ। ଝୁଡ଼ିରେ ରଖିଦେଇ ମୁଁ ଘରକୁ ନେଇ ଆସିଲି। ତାପରେ ମୋ ପୁଅ ସ୍କୁଲକୁ ଯାଇଥିଲା, ତାଙ୍କର ଛୁଟି ପଡ଼ିଛି ତ ସାର୍ମାନେ ଡାକିଥିଲେ ଘରେ ବସି ସେମାନେ ପାଠ କରିବେ, କ୍ୱେଶ୍ଚନ୍ ଦେଲେ ସେମାନଙ୍କୁ ଘରେ ବସି କରିବେ। ଆସିକି ସେ ମୋତେ ଦେଖାଉଛି। ତାପରେ ଚଢ଼େଇ ବିଷୟରେ ମୁଁ କହିଲି, ଚଢ଼େଇ ଛୁଆ ବିଷୟରେ। ଆସିକି ସେ ଦେଖି ଖାଲି ଖୁସି ହେଇଯାଉଛି। ଆଉ ଯେହେତୁ ସେ ଉଡ଼ିବା ଶିଖିନି, ଯେତେବେଳେ ସେ ଉଡ଼ିବା ଶିଖିବ ଆମେ ତାକୁ ଛାଡ଼ିଦେବୁ।